ବ୍ରିଟିଶ ଶାସନରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, କୁନି କୁନି ପିଲାଙ୍କ ଜୀବନ ଓ ଭବିଷ୍ୟତ ସହ ଖେଳ, 23 ବର୍ଷର ସରକାର ଅପାରଗତାର ପ୍ରମାଣ, ଡାକ୍ତରଖାନା ଓ ଖେଳ ପଡ଼ିଆରେ ପାଠ ପଢ଼ୁଛନ୍ତି ପିଲା। 2 ସ୍ଥାନରୁ ଆସିଥିବା ଏ ଚିତ୍ର 2 ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଦୟନୀୟ ସ୍ଥିତିର ପ୍ରମାଣ। ଓଡ଼ିଶାରେ ଶିକ୍ଷାର ବିକାଶ କେମିତି ପ୍ରଚାରରେ ସୀମିତ ତାର ପ୍ରମାଣ ହେଉଛି ଏ 2 ଚିତ୍ର। ଏ ପ୍ରଥମ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଖର୍ସେଲବାଞ୍ଜି ଗାଁର। ଗାଁରେ ଥିବା ସରକାରୀ ପ୍ରାଥମିକ ସ୍କୁଲର ହାଲ ବେହାଲ, ଶ୍ରେଣୀଗୃହ ନାହିଁ, ଖେଳ ପଡ଼ିଆରେ ଥିବା ଏ ଚାଳିରେ ଚାଲିଛି ପାଠପଢ଼ା। ସ୍କୁଲ ଗୃହ ପାଇଁ ଅନେକ ଥର ସ୍ଥାନୀୟ ଲୋକେ ନେତା ମନ୍ତ୍ରୀ ପ୍ରଶାସନ ପାଖରେ ଗୁହାରି କରିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ଖର୍ସେଲବାଞ୍ଜି ସ୍କୁଲର ତ ସ୍କୁଲ ଡ୍ୟାମେଜ୍ ହୋଇଗଲାଣି, ବସବାର ସିଚୁଏସନ୍ରେ ନେଇନ ବୋଲନ୍ତ। ତାପରେ ଆମେ ଯେତେବେଳେ ଜାଣିଲୁ କହିଲୁ କମିଟି କମିଟି ବାଲି ବୋଇଲେ ଏଇନେ ବସିକିରି ପଢ଼ୁଛନ୍ତି, ଯେହେତୁ ଗାଁରେ ବି ଜାଗା ନାଇଁନ ବୁଝିଲେ କିନି, ସେଥିର୍ଲାଗି ଏଇନା ଚାଲିଛି ଆଉ। କ୍ଲବ୍ରେ ପାଠ ପଢ଼ୁଛ କେନ୍ତା ଅସୁବିଧା ହେଉଛି? ଅସୁବିଧା ହେଉଛି। ସେହିପରି ଜୁରାବନ୍ଦ ସରକାରୀ ପ୍ରାଥମିକ ସ୍କୁଲରେ 1ରୁ 8 ଯାଏଁ ପିଲା ପାଠ ପଢ଼ୁଛନ୍ତି। ସ୍କୁଲ ଘରର ଜରାଜୀର୍ଣ୍ଣ ଅବସ୍ଥା ଦେଖନ୍ତୁ, ଏଠି ବି ଶ୍ରେଣୀଗୃହର ଅଭାବ। ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଗୋଟିଏ ପଟେ ରୋଗୀ ସେବା, ଅନ୍ୟପଟେ ପାଠପଢ଼ା। ସ୍କୁଲ ଛାତ୍ର ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ। 1ରୁ 8 ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 4 ଶିକ୍ଷକ। ଆମର କ୍ଲାସରୁମ୍ ବି ଭଲ ନାଇଁନ, ସବୁ ଡ୍ୟାମେଜ୍ ହେଇଗଲାନ। ଆଉ ଯେତେବେଳେ ବର୍ଷା ହେସି ଆମେ ବହୁତ ଅସୁବିଧା ଅନୁଭବ କରସୁଁ। ଛୁଆମାନେ ବି ବହୁତ ଅସୁବିଧାରେ ରହେସନ୍, ଖାନାପିନାର ବ୍ୟବସ୍ଥା ବି ଅବ୍ୟବସ୍ଥା ହେସି ହେସି, ସବୁ ସବୁଥିରେ ଅସୁବିଧା ହେଉଛି। ଯେନ୍ ବିଲ୍ଡିଂକେ ଛୁଆମାନେ ବସବାର୍କେ ବି ଡର ଲାଗୁଛେ, ତାର୍ ସତ୍ତ୍ୱେ ଛଡ଼ ସିମେଣ୍ଟ ତାର ଉପରେ ଝଡ଼ି ଝଡ଼ି ପଡ଼ୁଛେ। ସେ କୋଠରିକେ ସୋମବାରକେ ବି ବହୁତ ଡର ଲାଗୁଛେ, ଆଉ ଛୁଆମାନେ ତ ଟୋଟାଲି ଏକା ନେଇ ବସବାର୍ ନ। ଆମେ ସବୁବେଳେ ସେ ବିଷୟକେ ନେଇକରି ଆମର ପ୍ରଶାସନ ସହିତ ଆମର MLA ମହୋଦୟଙ୍କୁ ମଧ୍ୟ, ତାଙ୍କ ନୋମିନି ମହୋଦୟଙ୍କୁ ମଧ୍ୟ ଆମେ ଜଣେଇଛେଁ, ବାକି ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଉତ୍ତର ନେଇ ଆସବାର୍। ତାହେଲେ କି ତାଙ୍କର ତାର ସେ ସ୍କୁଲର କିଛି ମରାମତି ବି ନେଇ ହେବାର୍। ଆନ୍ଧ୍ର ସୀମାନ୍ତରେ ଥିବା ରାୟଗଡ଼ା ଜିଲ୍ଲା କେରେଡ଼ା ପଞ୍ଚାୟତର ନୂଆଖୋସା ଗାଁରେ ତ ଶିକ୍ଷା ବ୍ୟବସ୍ଥା ହିଁ ନାହିଁ। ଗାଁର 60 ପରିବାରରେ 550ରୁ ଅଧିକ ଲୋକ ରହନ୍ତି, କିନ୍ତୁ ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ସ୍କୁଲ, ଫଳରେ ପାଠ ପଢ଼ିବାକୁ ପ୍ରତିଦିନ ଏ ପିଲାଙ୍କ ଜୀବନ ବାଜିରେ ଲାଗେ। ପାଠ ପଢ଼ିବାକୁ ପିଲାମାନେ 326 ଜାତୀୟ ରାଜପଥ ଅତିକ୍ରମ କରି 2 ବାଟ ଚାଲି ଚାଲି ଯାଆନ୍ତି। ଯେଉଁ ପିଲାମାନେ ଗାଁରେ ରହିଯାଆନ୍ତି ସେମାନଙ୍କୁ ନିଜ ଘରେ ମାଗଣାରେ ପାଠ ପଢ଼ାନ୍ତି ଗାଁର ଉଦୀୟମାନ ଯୁବକ ମନ୍ମଥା କାଟ୍ରାକା। ବହୁତ ବର୍ଷ ହେଲାଣି ଆମେ ଜନ୍ମ ହେବାଠାରୁ ଏଠି ଅଙ୍ଗନବାଡ଼ି ନାହିଁ କି ପ୍ରାଥମିକ ବିଦ୍ୟାଳୟ ନାହିଁ। ଆମ ପିଲାମାନେ ବହୁତ ଅସୁବିଧାରେ ଆଉ 2 ନୂଆଖୁସା ଗାଁକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ସେ ରାସ୍ତାରେ କ'ଣ ହେବ କି କ'ଣ ନାହିଁ ଆସିଲା ପର୍ଯ୍ୟନ୍ତ ଆମକୁ ଡର, ଅଙ୍ଗନବାଡ଼ି ବି କିଛି ନାହିଁ, ପିଲାମାନେ ଏମିତି ବୁଲିକି ଖେଳିକି ରହିବା କଥା କା। ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଏ ଚିତ୍ର ରାଜ୍ୟ ସରକାରଙ୍କ ଚରମ ଅବହେଳା ଓ ଦାୟିତ୍ୱହୀନତାର ପ୍ରମାଣ। 23 ଧରି ସ୍ଥିର ଭାବେ ଶାସନ ଗାଦିରେ ରହିବା ପରେ BJD ସରକାର ରାଜ୍ୟରେ ଶିକ୍ଷା ଭିତ୍ତିଭୂମି ସଜାଡ଼ି ନପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ବିଦ୍ୟାଳୟକୁ ଯାଉଛୁ, ପାଠ ପଢ଼ିବାକୁ ଯାଉଛୁ, ଆମ ବାପା ମା ନ ଛାଡ଼ିଲେ ଆମେ ଯାଇପାରୁନୁ। ବଡ଼ ବଡ଼ ଗାଡ଼ି ଆସିଲେ ଆମେ ଯାଇପାରୁନୁ, ସେ ଗାଡ଼ି ଆସିଲେ ଆମକୁ ଡର ଲାଗୁଛି। ବସ୍ ତ ଗାଡ଼ି ଗୁଡ଼ାକ ଯାଉଛନ୍ତି ଆଜ୍ଞା, ଧକ୍କା ସାନ ପିଲାମାନେ ଯାଉଛନ୍ତି, ବୁଝିପାରିବେନି। ଗୋଟେ 2 କିଲୋମିଟର ହେବ, ଲାଇଫ୍ ରିସ୍କ ନାହିଁ, ସେଟା ଯାଉଛନ୍ତି ପିଲାମାନେ ଡରିକିରି, କେତେବେଳେ ପଠାଉଛୁ ଅସୁବିଧା ହେଉଛୁ ନାହିଁ ନାହିଁ। ଦୁର୍ଗମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ନୂଆ କୋଷା ଗ୍ରାମରେ ନା ଅଛି ଅଙ୍ଗନବାଡ଼ି ଗୃହ, ନା ଅଛି ବିଦ୍ୟାଳୟ, ଯାହାଫଳରେ ଅନେକ କୁନି କୁନି ପିଲାମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ଶିକ୍ଷା ବିଭାଗ କେବେ ଏଥିପ୍ରତି ଦୃଷ୍ଟି ଦେଉଛି ଆଉ କେବେ ଏ ଗ୍ରାମରେ ଏକ ସ୍କୁଲ ନିର୍ମାଣ କରୁଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ବାଣଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।